ବିହାରରେ ଏନ୍ଡିଏ ଆସନ ବୁଝାମଣା ଚୂଡ଼ାନ୍ତ। 17ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବିଜେପି। 16ଟି ଆସନରେ ନିର୍ବାଚନ ଲଢ଼ିବ ଜେଡିୟୁ। ବିହାରରେ ଥିବା ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏର ଆସନ ଉପରେ ସହମତି ପ୍ରକାଶ ପାଇଛି। ସୋମବାରରେ ବିଜେପି, ଜେଡିୟୁ, ଏଲ୍ଜେପି, ହାମ୍ ଏବଂ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଏହାର ଘୋଷଣା କରିଛନ୍ତି। ଚୁକ୍ତିନାମା ଅନୁଯାୟୀ ବିହାରର ମୋଟ 40ଟି ଲୋକସଭା ଆସନ ମଧ୍ୟରୁ ବିଜେପି 17ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଏହାର ଅର୍ଥ ସେ ବଡ଼ ଭାଇ ଭୂମିକାରେ ରହିବେ। ନୀତିଶ କୁମାରଙ୍କ ଦଳ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ 16ଟି ଆସନରେ ନିର୍ବାଚନ ଲଢ଼ିବ। ଚିରାଗ ପାଶ୍ୱାନଙ୍କ ଦଳ ଏଲ୍ଜେପି 5ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ଯେଉଁଠାରେ ଜିତନ ରାମ ମାଝୀଙ୍କ ଦଳ ଗୋଟିଏ ଆସନରେ ନିର୍ବାଚନ ଲଢ଼ିବ। ଉପେନ୍ଦ୍ର କୁଶୱାହାଙ୍କ ପାର୍ଟି ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାକୁ ଗୋଟିଏ ଆସନ ଦିଆଯାଇଛି। ପଶ୍ଚିମ ଚମ୍ପରନ, ପୂର୍ବ ଚମ୍ପରନ, ଔରଙ୍ଗାବାଦ, ମଧୁବାଣୀ, ଆରାରିଆ, ଦରବଙ୍ଗା, ମୁଜାଫରପୁର, ମହାରାଜଗଞ୍ଜ, ସରଣ, ଉଜିଆରପୁର, ବେଗୁସରାଇ, ନୱାଡ଼ା, ପାଟନା ସାହିବ, ପାଲ୍ଟିପୁତ୍ର, ଆରୋରା, ବୁକ୍ସାର ଏବଂ ସାସରାମ, ବାଲ୍ମିକି ନଗର, ସୀତାମାଢ଼ି, ଜନ୍ଦରପୁର, ସୁପାଲ, କିଷାନଗଞ୍ଜ, କାଟିହର, ପୁନିଆ, ମାଧେପୁର, ଗୋପାଳଗଞ୍ଜ, ସିୱାନ, ଭାଗଲପୁର, ବଙ୍କା, ମୁଙ୍ଗର, ନାଲଡା, ଜୟନାଦବାଦ ଏବଂ ଶିବହାର ଆସନରେ ଜେଡିୟୁ ପ୍ରତିଦ୍ୱନ୍ଦ୍ୱିତା କରିବ। ଚିରାଗ ପାଶ୍ୱାନଙ୍କ ପାର୍ଟିକୁ ବୈଶାଳୀ, ହାଜପୁର, ସମସ୍ତିପୁର, ଖାଗ୍ରିଆ ଏବଂ ଜାମୁଇ ଆସନ ଦିଆଯାଇଛି। ଅନ୍ୟପଟେ ଜିତନ ରାମ ମାଝୀଙ୍କ ପାର୍ଟି ହମ୍କୁ ଗୟା ଆସନ ଦିଆଯାଇଛି। ରିପୋର୍ଟ ରାଇଜିଂ ଓଡ଼ିଶା।